ନମସ୍କାର। ଛଅ ଛୁଆଙ୍କ ବାପା ମୃତ୍ୟୁବରଣ କରିଥିବା ଏକ ଦୁଃଖଦପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ପହଞ୍ଚାଉଛୁ। ହଁ ଆଜ୍ଞା, ଏହି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଡ୍ୟାମ୍ ନିକଟସ୍ଥ ଦଲକି ସାହିରେ ଏହି ଘଟଣା ଘଟିଛି। କୁସୁନୁ ମୁଣ୍ଡା ନାମକ 43 ବର୍ଷୀୟ ବ୍ୟକ୍ତି ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ସେ ଘରୁ ବାହାରିଥିଲେ କର୍ମକ୍ଷେତ୍ର ଦୈତାରୀକୁ। କିନ୍ତୁ ସେ ଘରୁ ବାହାରିଲା ପରେ ଏକ ବଡ଼ ନାଳକୁ ଡେଇଁ ପାହାରି ଯାଆନ୍ତି। ଆଜି କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ସେହି ନାଳରେ ବାହାରିଲା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା ଏବଂ ସେ ପାଣିରେ ସେ ପଡ଼ିଯାଇଥିଲେ। କିଛି କ୍ଷଣ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସାଙ୍ଗରେ ତାଙ୍କର ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଝିଅ ପଛେ ପଛେ ଆସୁଥିଲା। ବାପାଙ୍କୁ ପଡ଼ିଯିବାର ଦେଖି ସେ ବାପାଙ୍କୁ ବଞ୍ଚାଇବା ନିମନ୍ତେ ଚାରିଆଡ଼େ ଚିତ୍କାର କରିଥିଲା। ମାତ୍ର କେହି ପାଖରେ ନଥିବାରୁ ବା ଘର ଗୁଡ଼ିକ ପାଖରେ ନଥିବାରୁ କେହି ଶୁଣିପାରିନଥିଲେ। କୌଣସି ମତେ ପାଖ ସାହିର ବ୍ୟକ୍ତିମାନେ ଖବର ପାଇ ସେଠାକୁ ଯାଇଥିଲେ ଏବଂ କୁସୁନୁ ମୁଣ୍ଡାଙ୍କୁ ପାଣି ଭିତରୁ ବାହାର କଲା ବେଳକୁ, କୂଳକୁ ବାହାର କଲା ବେଳକୁ ଦେଖିବାକୁ ପାଇଥିଲେ ଯେ ସେ ମୃତ୍ୟୁବରଣ କରିଥିଲେ। ଆମେ କହି ରଖୁ, କୁସୁନୁ ମୁଣ୍ଡାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କର 6ଟି ଛୁଆ। 6ଟି ଛୁଆ ମଧ୍ୟରୁ 5ଟି ଝିଅ ଏବଂ ଗୋଟିଏ ପୁଅ। ବଡ଼ ଝିଅ ନବମ ଶ୍ରେଣୀରେ ପଢ଼ିଲା ବେଳେ ଦ୍ୱିତୀୟ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି ଏବଂ ତୃତୀୟ ଝିଅ ଏବଂ ଚତୁର୍ଥ ପୁଅ ସିଏ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି ଏବଂ ପଞ୍ଚମ ଏବଂ ଷଷ୍ଠ ଦୁଇଟି ଯାକ ଝିଅ ଏବଂ ସେମାନେ ଯାଆଁଳା, ତାଙ୍କର ବୟସ 1 ବର୍ଷ। ଏହି 6ଟି ଛୁଆଙ୍କୁ ନେଇ ବର୍ତ୍ତମାନ କୁସୁନୁ ମୁଣ୍ଡାଙ୍କ ସ୍ତ୍ରୀ କିପରି ଜୀବନ କାଟିବେ, ତାହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ। ଏବଂ ଏହି ଘଟଣା ଯେତେବେଳେ ଘଟିଛି, ସାରା ଅଞ୍ଚଳରେ ଶୋକାକାଳ ଛାଇଯାଇଛି ଏବଂ ତାଙ୍କ ସହିତ ଯେଉଁ କର୍ମଚାରୀମାନେ ଥିଲେ, ସମସ୍ତେ ଆଜି କାମ ବନ୍ଦ କରି ତାଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କ ଘର ନିକଟକୁ ଯାଇ ଦର୍ଶନ କରିଥିଲେ। ଏବଂ ଏହି ଖବର ପାଇ ମଧ୍ୟ ଅଞ୍ଚଳରେ ଥିବା ଦୁଇ ଦୁଇଟି ଶ୍ରମିକ ସଂଘର ସମ୍ପାଦକ ଗୁରୁଚରଣ ମହାରଣା ଏବଂ ଲକ୍ଷ୍ମଣ କୁମାର ମହାନ୍ତ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ କୁସୁନୁ ମୁଣ୍ଡା ଯେଉଁ କମ୍ପାନୀରେ କାମ କରୁଥିଲେ, ସେହି କମ୍ପାନୀର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଯାଇ ପହଞ୍ଚିଥିଲେ ଏବଂ ସମସ୍ତେ ମିଶି ତାଙ୍କୁ ପରିବାରକୁ କିପରି ସହାୟତା ପ୍ରଦାନ କରିବେ, କମ୍ପାନୀ ଠାରୁ କିପରି ଯେଉଁ ଲାଭବାନ ହୋଇପାରିବେ, ତାହାକୁ ଆଲୋଚନା କରିଥିଲେ। ଏବଂ ପରିଶେଷରେ ଥାନା ଅଧିକାରୀ ମଧ୍ୟ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ତ ଏଇ ଯେଉଁ ଦୁଃଖଦପୂର୍ଣ୍ଣ ଖବର ଘଟିଛି, ଏଇ ଯେଉଁ ଘଟଣାଟିକୁ ଆପଣମାନେ ଦେଖି ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ବହୁତ ସମାଜସେବୀ ବ୍ୟକ୍ତି ଯଦି ଏଇ ଭିଡ଼ିଓଟିକୁ ଦେଖିପାରନ୍ତି, ତେବେ ଏହି ପରିବାରକୁ ନିହାତି ସହାୟତା ପ୍ରଦାନ କରିବେ ବୋଲି ଆମେ ହୃଦବୋଧ କରୁଛୁ। ତ ବାକି ରହିଲା ଦେଖାଯାଉ, ଏହି ଖବର ପ୍ରସାରଣ ପରେ ସେ କାମ କରୁଥିବା କମ୍ପାନୀ କିପରି ତାଙ୍କୁ ସହାୟତା କରୁଛି ଏବଂ ଅଞ୍ଚଳରେ ତାଙ୍କୁ କିପରି ସହାୟତା ପ୍ରଦାନ କରାଯାଇପାରୁଛି, ବିଭିନ୍ନ ସମାଜସେବୀ କିମ୍ବା ଅନୁଷ୍ଠାନ ଗୁଡ଼ିକ ତାଙ୍କୁ ପାଖରେ କିପରି ସାହାଯ୍ୟ ପହଞ୍ଚାଇ ପାରୁଛନ୍ତି, ତାହା ଦେଖିବାର ବାକି ରହିଲା। ଆମେ ଖାଲି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିପାରିବା ଯେ ଏଇ ଦୁଃଖଦପୂର୍ଣ୍ଣ ପରିସ୍ଥିତିରୁ ତାଙ୍କ ସ୍ତ୍ରୀ ବାହାରି କିପରି ତାଙ୍କର 6ଟି ଛୁଆଙ୍କୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତା କରି ଗୋଟେ ସମାଜ ସହ ଆଗକୁ ବଢ଼ିବାରେ ଶକ୍ତି ପାଆନ୍ତୁ ବୋଲି ଆମେ ଭଗବାନଙ୍କ ପାଖଠାରେ ଏତିକି ପ୍ରାର୍ଥନା କରିପାରିବା। ବାକି ରହିଲା, ତାଙ୍କର ପରିବାରରୁ ତାଙ୍କ ସ୍ତ୍ରୀଙ୍କୁ କିମ୍ବା ଅନ୍ୟ କାହାଙ୍କୁ ଯଦି କାମ କରୁଥିବା କମ୍ପାନୀରେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଏ, ତେବେ ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ ହୋଇପାରିବ।